ଜୟଗୁରୁ ଆସନ୍ତୁ ଦେଖିଆ ସୁଧାଂଶୁଶାଳା ରୋଷେଇଶାଳରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ କରାହେଇଛି, ଦେଶୀ ମୁଗ ଡାଲି କରାହେଇଛି, ଅମୃତଭଣ୍ଡା ଆଳୁ ବାଇଗଣ ପଣସ ମଞ୍ଜି ପଡ଼ିକି ବିଲାତି ଦିଆ ହେଇକି ଗୋଟେ ସନ୍ତୁଳା କରାହେଇଛି। ଆଉ ଇଏ ହୋଟେଲରୁ ଆଣିଥିଲେ ତରକାରୀ, ପୋଟଳ ଆଳୁ ତରକାରୀ ଖାଇବେ ବୋଲି ସାଧା ତରକାରୀ ହୋଟେଲରୁ ମଗେଇଛନ୍ତି। ଆଉ ଗୋଟେ ପୋଡ଼ା ହେଇଛି ଏଠି, ଆଳୁ ପୋଟଳ ପୋଡ଼ା ଲଙ୍କା ରସୁଣ ଦିଆ ହେଇକି ପୋଡ଼ା ହେଇଛି। ଆଉ ଯେଉଁମାନେ ଆମିଷ ଖାଇବେ ତାଙ୍କ ପାଇଁ ଏଠି ରନ୍ଧା ହେଇଛି ଚିକେନ୍ ଝୋଳ, ସେମାନଙ୍କ ପାଇଁ ଚିକେନ୍ ତରକାରୀ କରାହେଇଛି, ଚିକେନ୍ ଝୋଳ ଗୋଟେ ମସ୍ତ ଆଇଟମ୍ ଏଠି କରୁଛନ୍ତି ଚିକେନ୍ ଝୋଳ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।